स्वामी गले बने छाड़ी गले
कुटीरे के अछो माँ ए भिक्षक को भिक्षा दियो माँ ए भिक्षक को भिक्षा दियो कौन करे बिमु ए पन्न कुटीरे तो मुए की सीताया बोइली तुम्हें कंटेरु जाती मुदया तू जाई छोटी
अरे माँ मोर भिक्षा थल पर सहस्र गंठी अच्छी रे माँ तुम्हें घर अच्छी मुझे भिक्षा दे जाओ रे माँ मुझे भिक्षा दे जाओ ନା ନା ଋଷି ବର ଆପଣ ନିଜେ ଏଠାକୁ ଆସି ଭିକ୍ଷା ନେଇ ଯାଆନ୍ତୁ ଆସନ୍ତୁ ଋଷି ବର ଭିକ୍ଷା ନେଇ ଯାଆନ୍ତୁ ना रे माँ ମୁଁ କାହାରି ଘର ଭିତରକୁ ପ୍ରବେଶ କରେ ନାହିଁ ରେ ମାଁ ଯଦି ଭିକ୍ଷା ଦେବାର ଅଛି ବାହାରକୁ ଆସି ଭିକ୍ଷା ଦେଇଯାଅ ନହେଲେ ମୁଁ ଫେରି ଯାଉଛି ରେ ମାଁ ଫେରି ଯାଉଛି କିନ୍ତୁ ମନେ ରଖ ରେ ମାଁ ଗୋଟିଏ ଭିକ୍ଷାକୁ ଘରୁ ଫେରାଇବା ତୁମକୁ ମହାପାପ ଲାଗିବ ରେ ମାଁ ଆଉ ତୁମ ସୂର୍ଯ୍ୟ ବଂଶରେ କଳଙ୍କର ଦାଗ ଲାଗିବ ରେ ମାଁ କଳଙ୍କର ଦାଗ ଲାଗିବ ଏବେ ମୁଁ ଫେରି ଯାଉଛି ରେ ମାଁ ଫେରି ଯାଉଛି ରୁହନ୍ତୁ ରୁହନ୍ତୁ ଋଷି ବର ରୁହନ୍ତୁ ଏ ପବିତ୍ର ସୂର୍ଯ୍ୟ ବଂଶର କୁଳପଥ ଭୂମି ଆଉ ଏ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବ ନାହିଁ ଏ ଜନକ ନନ୍ଦିନୀ ସୀତା ଏ ନିଅନ୍ତୁ ଋଷି ବର ଏ ନିଅନ୍ତୁ ଏ ଭିକ୍ଷା ତେବେ ଦିଅ ରେ ମାଁ ଏ ଭିକ୍ଷାକୁ ଭିକ୍ଷା ମୁଠେ ଦିଅ ମାଁ
এই মুহূর্তে প্রবেশ হলো পঞ্চবতী ভয়ানক
তোর মৃত্যু এভাবে এখন হত্যা করে সুন্দরী তোর ভালো পছন্দ এই সুন্দর আসো এই মুহূর্তে প্রবেশ করো ধর্মময়ী লঙ্কা